ସମୟ ସମୟରେ କମ୍ପ୍ୟୁଟର ହାର୍ଡ଼ ଡିସ୍କ ଫର୍ମାଟ୍ କରିବାକୁ ପଡ଼ିଥାଏ ବା ମଦରବୋର୍ଡ଼ ବଦଳାଇବାକୁ ପଡ଼ିଥାଏ। ତେଣୁ ଏହି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଅପ୍ରାନ୍ତ ସଫ୍ଟୱେର୍ ଲାଇସେନ୍ସକୁ ନିଷ୍କ୍ରିୟ କରିବା ଆବଶ୍ୟକ। ଏହା ନ କଲେ ଅପ୍ରାନ୍ତ ଲାଇସେନ୍ସ ଅକାମୀ ହେବାର ସମ୍ଭାବନା ଥାଏ ଏବଂ ଆପଣଙ୍କୁ ନୂତନ ଲାଇସେନ୍ସ ଆଉଥରେ କିଣିବାକୁ ପଡ଼ିପାରେ। ତେବେ ଆସନ୍ତୁ ଦେଖିବା, ଅପ୍ରାନ୍ତ ସଫ୍ଟୱେର୍ ଲାଇସେନ୍ସକୁ କିପରି ନିଷ୍କ୍ରିୟ କରିବା। ଏହା ପୂର୍ବରୁ ପରଖି ନେବା ଯେ ଇଣ୍ଟରନେଟ୍ ସଂଯୋଗ ଅଛି କି ନାହିଁ। ହଁ, ଏଠି ଇଣ୍ଟରନେଟ୍ ସଂଯୋଗ ଅଛି। ପ୍ରଥମେ ଆମେ ଡେସ୍କଟପ୍ରେ ଥିବା ଷ୍ଟାର୍ଟ ବୋତାମକୁ କ୍ଲିକ୍ କରି ଅଲ୍ ପ୍ରୋଗ୍ରାମକୁ ଯିବା। ଏଠି ଅପ୍ରାନ୍ତ ଓଡ଼ିଆ ନାମରେ ଫୋଲ୍ଡରକୁ କ୍ଲିକ୍ କରିବା। ଏହା ଭିତରକୁ ଯାଇ ଆମେ ଦେଖୁଛେ କିଛି ଫାଇଲ୍ ଅଛି। ସେଥିରୁ ଡିଆକ୍ଟିଭେଟ୍ ଆଣ୍ଡ ଟ୍ରାନ୍ସଫରକୁ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଏକ ସୂଚନା ବାକ୍ସ ଦୃଶ୍ୟମାନ ହେଲା ଏବଂ ଆମେ ସୂଚନା ବାକ୍ସ ଅନୁସାରେ ୟେସ୍କୁ କ୍ଲିକ୍ କରିବା। ଏଇ ଦେଖନ୍ତୁ, ଏହା ଆପଣଙ୍କୁ ସକ୍ସେସଫୁଲି ଡିଆକ୍ଟିଭେଟ୍ ଆଣ୍ଡ ଟ୍ରାନ୍ସଫର ସୂଚିତ କରାଇଲା। ବର୍ତ୍ତମାନ ଅପ୍ରାନ୍ତ ସଫ୍ଟୱେର୍ଟି ଏହି କମ୍ପ୍ୟୁଟରରୁ ଅକାମୀ ହୋଇଗଲା ଏବଂ ସଫ୍ଟୱେର୍ ସୂଚନା ଦେଲା ଯେ ଏହାକୁ ସକ୍ରିୟ ବା ଆକ୍ଟିଭ୍ କରିବା ଆବଶ୍ୟକ। ଆମେ ଏହାକୁ ଅନ୍ୟ କମ୍ପ୍ୟୁଟରରେ କିମ୍ବା ଏହି କମ୍ପ୍ୟୁଟରରେ ଯେପରି ପ୍ରଥମେ ନୂଆ କରି ଇନଷ୍ଟଲ୍ କରିଥିଲେ, ସେହିପରି ଆଉ ଥରେ ସକ୍ରିୟ କରିପାରିବା। ଏଥିପାଇଁ ସେହି ପୁରୁଣା ଲାଇସେନ୍ସ ଆଇଡି ଆଣ୍ଡ ପାସୱାର୍ଡ଼ ବ୍ୟବହାର ହେବ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ।